पुलमा आतंक खेले देछि मु ताकु अटके बाकु बहुत चेष्टा करिछि हेले असफल हेली ता पाखकु आठटा नागमणि आसी सारिछि आ सेथि पई से प्रचुर शक्तिशाली हे जाइछि मोर सब अस्त्र शस्त्र ता उपर किछि प्रभाव पकौनी एबे तमे ही कुह मु ताकु केमिति अटकेबी कोन करबी मु ଏହି ଦିବ୍ୟ ପାଉଁଜି ସାହାଯ୍ୟରେ ଏହା ନଟରାଜଙ୍କ ଘୁଙ୍ଗୁରରେ ତିଆରି ହୋଇଥିବା ପାଉଁଜି ନାଗେଶ୍ୱରୀ ଏହାର ସ୍ୱର ବହୁତ ମଧୁର ସେଥିପାଇଁ କୌଣସି ବି ମନ୍ଦ ବ୍ୟକ୍ତି ଏହାର ସ୍ୱରକୁ ସହ୍ୟ କରିପାରିବ ନାହିଁ ଏହାଦ୍ୱାରା ତମେ ତାର ମନ୍ଦଗୁଣ ଆଉ ତାକୁ ଅଟକେଇ ପାରିବ ଧନ୍ୟବାଦ କାଳିଆ ନାଗ ସିଂହିକା ଏଇ ଆଠ ମଣି ମୁଁ ନେଇ ଆସିଛି ତୋ ପାଇଁ ନବମ ମଣି ବି ମୁଁ ବହୁତ ଶୀଘ୍ର ଆଣିବି ତାପରେ ତତେ ମୋତେ ଶକ୍ତିଶାଳୀ ବନେଇବାକୁ ପଡ଼ିବ